અને ઈ તો દીપિકા આસલારી તમે કોલ કરી કહો પાગଳ ઘર ଯେତେବେଳେ ପାଲଟି ଯାଇଛି ତୁମ ଭଳି ଫୁଲ ପାଖକୁ ତ ନିଶ୍ଚୟ ଆସିବି। ଏଇ ଦେଖ ଏ ମାଳି ତୁମ ଭଳି ଫୁଲକୁ ତଳିବା ପାଇଁ କେମିତିକା ଫୁଲର ଟାଙ୍ଗୁଡ଼ି ନେଇ ଆସିଛି। ହାତରେ ଶଙ୍ଖା ମଥାରେ ସିନ୍ଦୁର ଦେଇ ମୁଁ ତୁମକୁ ଆମ ଘରକୁ ବୋହୂ କରି ନେବା ପାଇଁ ବଇନା ନେଇଯିବି। अरे वाह तमें दिने मते कहूथलो मु कॉफी पार्लर जीबी हेला आज देखुची कॉफी टंका तुम्हें बेस आबुते करी पारुतो कविता समस्त कविता के बुझे पई चेष्टा करे थाए से कसे कविता गुडा को बहु राइडर वाली थाए से ता मनर कथा लेखि न थाए ता रोहन मु सीधा कथा कहूची तमे सब दिन पई भूली जा हमको भारे गोजरा नहीं दउथिले आ तमे कहउथिलो ठीक से सीखे हठात गजराटा छिड़ी गला ଆଉ ତମେ ମୋ କାନ ଧରି କହୁଥିଲ ଆଉ ମୁଁ କହିଲି ପ୍ରେମରେ ଏମିତି ଛୋଟ ଛୋଟ ଦୁର୍ବାଣୀ ହୁଏ ଦୀପିକା ଏଇ ଦେଖ ମୋ ଦୁଷ୍ଟାମୀ ପାଇଁ ମୁଁ କାନ ଧରି हल्का बोला बोले गोटे कथा कही दीपिका
କାହା ପାଇଁ ତମକୁ ଦେଇଛି ବେନିଫିକା ଆଉ ଯୋଉଦିନ ଶୁଣିବ ଏ ରହସ୍ୟ ମରିଯାଉଛି ଶାଢ଼ୀଟା ପିନ୍ଧି ପକେଇବ ବେନିଫିକା ରାସ୍ତାରେ ଗଲାବେଳେ ତମ ଗୋବର ଗଜରା କାଢିବ ସମାଧି ଉପରେ ପକେଇବ ରାତି ବି ଜଳୁଛି ସାଥୀ ବି ଜଳୁଛି ରାତି ବି ଜଳୁଛି ସାଥୀ ବି ଜଳୁଛି ଜଳୁଛି ଜୀବନ ଜୟୀ ସମସ୍ତ ଜଳୁଛି ଏଠି ତମ ପାଇଁ ସାଥୀ ତମ ପାଇଁ Yeah.